ଜାଗ୍ରତ କରିଛନ୍ତି ସାଧରେ ଗ୍ରହଣ କଲେ ଜୟ ଜଗନ୍ନାଥ ଜୟ ମା ସାରଳା। ତେବେ ମୋର ମଞ୍ଚ ଉପରେ ଥିବା ସମସ୍ତ ଭକ୍ତବନ୍ଧୁଙ୍କୁ ପ୍ରଣାମ। ଆଜି ଏଇ ଯେଉଁ ଭଜନ କାମରେ ଯିଏ ବି ଯୋଗ ଦେଇଛନ୍ତି ଆପଣ କେବେ ଭାବିବେନି ମୋ ଟାଇମଟା ଆଜି ନଷ୍ଟ ହେଇଯାଇଛି। ଆଜ୍ଞା ଏ ଭାରି ପାୱାରଫୁଲ ଭଜନ ଆଉ ନାମ ଯିଏ ବି ଶୁଣିଛି ଭବସାଗର ମୁକ୍ତି ହେଇଛି। ଆପଣ ଦେଖନ୍ତୁ ଯେତେ ଦେହ ଖରାପ ଥିଲେ ଯେତେ ଘରଟିଏ ହେଇପାରୁନଥିଲେ ଯଦି ସେଠି ଆପଣ ଅଷ୍ଟପ୍ରହରୀ ନାମଟିଏ କରିଦେବେ କୌଣସି ବାଧା ବିଘ୍ନ ରହିବ ନାହିଁ। ଏତେ ପାୱାରଫୁଲ ତେଣୁ ମହାମନ୍ତ୍ର ନାମଟିଏ ଜୟ ଜଗନ୍ନାଥ ବୋଲ ମହାମନ୍ତ୍ର ନାମ କି राधे श्याम जप हरे कृष्ण हरे राम भजनी तई गौर राधे श्याम जप हरे कृष्ण हरे राम भजनी तई गौर राधे जप हरे कृष्ण हरे राम नितई गौर राधे श्याम हरे कृष्ण हरे राम भजनी तई गौर राधे श्याम जप गौर राधे